ରାଜାଙ୍କ ରହସ୍ୟ ଏକ ସାନ୍ତାଳୀ ଲୋକ କଥା। ଥରେ ଜଣେ ରାଜାଙ୍କର ଗୋଟିଏ ପୁଅ ଥିଲା, ଯାହାର କାନଗୁଡ଼ିକ ବଳଦର କାନ ପରି ଥିଲା। ରାଜା ତାଙ୍କ ପୁଅ ପାଇଁ ଲଜ୍ଜିତ ଅନୁଭବ କରୁଥିଲେ ଏବଂ ରାଜକୁମାରଙ୍କୁ ରାଜପ୍ରାସାଦର ଏକ ନିଛାଟିଆ କୋଠରୀରେ ଲୁଚାଇ ରଖୁଥିଲେ। ଖୁବ୍ ଶୀଘ୍ର ରାଜକୁମାରଙ୍କ ମୁଣ୍ଡନ ସମାରୋହର ସମୟ ଆସିଲା। ରାଜା ଅନ୍ୟ ରାଜ୍ୟରୁ ରାଜକୀୟ ବାରିକଙ୍କୁ ଡାକିଲେ ଏବଂ ଏହି ଉତ୍ସବ ଗୁପ୍ତରେ ଅନୁଷ୍ଠିତ କରାଇଲେ। ଏହା ସରିବା ପରେ ରାଜା ବାରିକକୁ ତାଙ୍କ ନିଜ କୋଠରୀକୁ ଡକାଇ ଚେତାବନୀ ଦେଲେ, ରାଜକୁମାରଙ୍କ କାନ ବିଷୟରେ କଦାପି କାହାକୁ କହିବ ନାହିଁ। ଯଦି ତୁମେ ତାହା କର, ତେବେ ମୁଁ ତୁମକୁ କାରାଗାରରେ ପକାଇଦେବି। ବାରିକ ଏହା ବିଷୟରେ କାହାକୁ କିଛି ନ କହିବାକୁ ପ୍ରତିଜ୍ଞା କରିଲା। କିନ୍ତୁ ଦୁଃଖର କଥା, ସେ କଥାକୁ ଗୁପ୍ତ ରଖିବାରେ ଅସମର୍ଥ ଥିଲା। ଦିନ ଗଡ଼ିଗଲା ଏବଂ ତାର ପେଟ ଫୁଲିବାକୁ ଲାଗିଲା। ମୋତେ ନିଶ୍ଚୟ କାହାକୁ କହିବାକୁ ହେବ, ନଚେତ୍ ମୋର ପେଟ ଫାଟିଯିବ, ବାରିକଟି ଭାବିଲା। ଠିକ୍ ସେତିକି ବେଳେ ତା ମୁଣ୍ଡକୁ ଏକ ବୁଦ୍ଧି ଆସିଲା। ସେ ଏକ ପୁରୁଣା ଗଛ ପାଖକୁ ଗଲା ଏବଂ ସେହି ରହସ୍ୟକୁ ଅତି ଶୀଘ୍ର ଧୀର ସ୍ୱରରେ ତାକୁ କହିଦେଲା। ତା ପେଟ ସଙ୍ଗେ ସଙ୍ଗେ ତାର ସାଧାରଣ ଆକାରକୁ ଫେରିଗଲା ଏବଂ ସେ ବହୁତ ଭଲ ଅନୁଭବ କଲା। ବାରିକ ନିଜେ ଭାବିଲା, ଗଛ ନିଶ୍ଚିତ ଭାବରେ ରାଜାଙ୍କର ରହସ୍ୟ ସୁରକ୍ଷିତ ରଖିବ। କିଛି ଦିନ ପରେ ଏକ ବାଜା ବାଦକ ଏକ ନୂଆ ବାଜା ତିଆରି କରିବା ପାଇଁ କିଛି ଭଲ କାଠ ଖୋଜିବାକୁ ଆସିଲା। ସେ ସେହି ଗଛ ସାମ୍ନାରେ ଅଟକିଗଲା, ଯାହାକୁ ବାରିକ ତା ରହସ୍ୟ କହିଥିଲା। ଏହା ହିଁ ମୁଁ ଖୋଜୁଥିଲି। ସେ ଗଛକୁ ଚାହିଁ ଭାବିଲା, ସେ ଖୁବ୍ ଶୀଘ୍ର ଏକ ନୂଆ ବାଜା ତିଆରି କରି ରାଜାଙ୍କ ଆଗରେ ଗୀତ ଗାଇବାକୁ ରାଜପ୍ରାସାଦକୁ ଗଲା। ଫାଟକ ପାଖରେ ଥିବା ରକ୍ଷକ ତାକୁ ଦେଖି ଖୁସି ହେଲା। ରକ୍ଷକ କହିଲା, ରାଜାଙ୍କୁ ଖୁସି କରିବା ପାଇଁ କିଛି ଭଲ ଗୀତ ଗାଇବେ। ସେ ଆଜି ଟିକେ ଖରାପ ମନରେ ଅଛନ୍ତି। ହଠାତ୍ ବାଜା ନିଜେ ଗୀତ ଗାଇବାକୁ ଲାଗିଲା। ମୋ ପାଖରେ ଏକ ରହସ୍ୟ ଅଛି, ଯାହାକୁ କେହି ଶୁଣିବା ଉଚିତ ନୁହେଁ। ରାଜାଙ୍କ ପୁଅର କାନଗୁଡ଼ିକ ବଳଦର କାନ ପରି ରହିଛି। ରକ୍ଷକ ଶୀଘ୍ର ବାଜାକୁ ଧରି ଆଣି ବାଜା ବାଦକ ଉପରେ ପାଟି କରି କହିଲା, ରାଜାଙ୍କ ରହସ୍ୟକୁ କେହି ପ୍ରକାଶ କରିପାରିବେ ନାହିଁ। କେହି ତୁମକୁ ଧରିବା ପୂର୍ବରୁ ଏଠାରୁ ପଳାଅ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ରାଜା ଏହି ଗୀତ ଶୁଣି ବାଜା ବାଦକକୁ ଧରି ଆଣିବାକୁ ନିର୍ଦ୍ଦେଶ ଦେଲେ। ବିଚରା ବାଜା ବାଦକକୁ ପ୍ରାସାଦକୁ ଟାଣି ନିଆଗଲା। ତାକୁ କାରାଗାରରେ ଫିଙ୍ଗି ଦିଅ, ରାଜା ଚିତ୍କାର କରି କହିଲେ। କିନ୍ତୁ ସେ କିଛି କରିନାହିଁ। ଏହା ତାହାର ବାଜା, ମହାରାଜ, ରକ୍ଷକ କହିଲା। ତାହେଲେ ବାଜାକୁ ମଧ୍ୟ କାରାଗାରରେ ଫିଙ୍ଗି ଦିଅ ଏବଂ ଯେଉଁମାନେ ମୋର ରହସ୍ୟ ଶୁଣିଛନ୍ତି ସେମାନଙ୍କୁ ଦଣ୍ଡ ଦିଅ, ରାଜା ଗର୍ଜନ କରି କହିଲେ। ସେ ଏତେ ରାଗିଗଲେ ଯେ ତାଙ୍କ ନିଶ ଥରି ଉଠୁଥିଲା। ରକ୍ଷକ ସାହସର ସହିତ ଆଗକୁ ବଢ଼ିଲେ ଏବଂ କହିଲେ, ତାହେଲେ ଆପଣ ଆପଣଙ୍କ ସମଗ୍ର ରାଜ୍ୟକୁ କାରାଗାରରେ ପକାଇଦେବା ଭଲ ହେବ। ହେ ମହାରାଜ, କାରଣ ଆମେ ସମସ୍ତେ ଆପଣଙ୍କ ରହସ୍ୟ ଜାଣୁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କର ସବୁଠାରୁ ବିଶ୍ୱସ୍ତ ମନ୍ତ୍ରୀକୁ ଅନାଇଲେ। ଏହା ସତ କି ମନ୍ତ୍ରୀ? ସେ ପଚାରିଲେ। ମନ୍ତ୍ରୀ ଉତ୍ତର ଦେଲେ, ହଁ ମହାରାଜ, ଆମେ କଦାପି କିଛି କହିନାହୁଁ, କାରଣ ଆମେ ଆପଣଙ୍କୁ ଦୁଃଖିତ କରିବାକୁ ଚାହୁଁନାହୁଁ। ରାଜା ଏହା ଶୁଣି ଲଜ୍ଜିତ ହେଲେ।
ସେ ହୃଦୟଙ୍ଗମ କଲେ ଯେ ଏତେ ବର୍ଷ ପର୍ଯ୍ୟନ୍ତ ନିଜ ପୁଅକୁ ଲୁଚାଇ ରଖି ସେ ଜଣେ ନିଷ୍ଠୁର ପିତା ସାଜିଥିଲେ। ପରଦିନ ରାଜା ରାଜ୍ୟରେ ଛୁଟି ଘୋଷଣା କଲେ। ସେ ଏକ ସ୍ୱତନ୍ତ୍ର ପ୍ୟାରେଡ୍ କରାଇଲେ ଏବଂ ଗର୍ବର ସହିତ ତାଙ୍କ ପୁଅକୁ ରାଜ୍ୟରେ ବୁଲାଇଲେ। ସମସ୍ତେ ତାର ବଳଦ ପରି କାନ ଥିବା ସତ୍ତ୍ୱେ ରାଜକୁମାରଙ୍କ ଉପରେ ଖୁସି ହେଲେ। ରକ୍ଷକ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲା। ତାପରେ ବାଜା ବାଦକ ତାର ନୂଆ ବାଜା ବଜାଇ ଚାଲୁଥିଲା। ହ୍ୟାଲୋ, ଏହି ଭିଡିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦୟାକରି ତଳେ କମେଣ୍ଟ କରି ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ।